एमजीएनआरजीएस श्री महाकोटला काम कराई लोकंकु मिलुनी पारिश्रमिक हेले मृतकंक अकाउंट कु जाउछि टंका गरीबंक लक्ष लक्ष टंका हरिलुट एमजीएनआरजीएस जुजुरारी बड़ स्काम काम कराई टंका देउनाती अधिकारी आउ अभिजोग कले अकाउंट कु टंका जाइतिबा कहि ठके चली छथि एपरिके मृत व्यक्ति जॉब कार्ड एवं अकाउंट नंबर को भी मास्टर रोल रे चढ़ा जाउछि जो मानकर कार्ड नहीं मिथ्या प्रलोभन देखा जाए काम करा जाउछि परे उपयुक्त पारिश्रमिक ध्यान जाई ठकी दिया जाउछि कंधमाल जिला पणस पदर गांव सामना को आसी हरिलुटर सांघातिक अभियोग गरीबों टंका खाई बड़लोक सरकारी अधिकारी बर्षे कि दुई वर्ष नुहे दीर्घ 13 वर्ष एभली दुर्नीति चली ଯେଉଁଥିରେ ବ୍ଲକ ସ୍ତରର ଅଧିକାରୀଙ୍କଠୁ ଆରମ୍ଭ କରି ପଞ୍ଚାୟତ ସ୍ତର ଯାଇ ସମସ୍ତେ ଜଡ଼ିତ ସାର୍ ପଇସା ପାଇବା କଥା ମୁଁ 14,000 କେତେ ମୋର ହିସାବ ନାହିଁ ମୋର ହିସାବରେ 14,972 ଟଙ୍କା ମୁଁ ପାଇବା କଥା ଟୋଟାଲି ପାଇଛି 4,400 ଟଙ୍କା ପାଇଛି ମୁଁ ଏ ବର୍ଷ କରିଥିଲି 30ଟା ରାସ୍ତାରେ କରିଥିଲି 2ଟା ସେ ପଇସା ମଧ୍ୟ ଏ ପର୍ଯ୍ୟନ୍ତ ମିଳିନି 2020-21 ଆର୍ଥିକ ବର୍ଷରେ ସମିତି ରାସ୍ତାଠାରୁ ପଣସ ପଦର ଦୋମୁହାଣି ଝଗଡ଼ପଡ଼ା ରାସ୍ତାର ଉନ୍ନତିକରଣ ପାଇଁ 5 ଲକ୍ଷ ଟଙ୍କା ବ୍ୟବହାର ହୋଇଥିଲା ହେଲେ ଯେଉଁ ବୋର୍ଡ ମରାଯାଇଥିଲା ସେଥିରେ କାର୍ଯ୍ୟର ଆରମ୍ଭ ଓ ଶେଷର ତାରିଖ ଉଲ୍ଲେଖ କରାଯାଇନଥିଲା ଦୈନିକ ମଜୁରୀ 207 ଟଙ୍କା ଲେଖାଯାଇଥିଲା ହେଲେ ଏଥିରେ ନିଯୁକ୍ତ ଅଧିକାଂଶଙ୍କର ଜବ୍ କାର୍ଡ ନଥିଲା ସେମାନଙ୍କୁ ଦିନକୁ 207 ଟଙ୍କା ମଜୁରୀ ଦିଆଯିବ କୁହାଯାଉଥିଲା ପରବର୍ତ୍ତୀ ପର୍ଯ୍ୟାୟରେ 150 ଟଙ୍କା ଲେଖାଏଁ ଟଙ୍କା ଦିଆଯାଇ ବାକି ଦିଆଯାଇନଥିଲା ଅନ୍ୟପକ୍ଷରେ ମୃତକ ବିରାଟ ନାୟକଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ଅନ୍ୟ ଜଣେ ସନ୍ତୋଷ କୁମାର ଦଳବେହେରା କାମ ନ କରି ମଧ୍ୟ ତାଙ୍କ ଆକାଉଣ୍ଟରେ ଟଙ୍କା ଆସିଛି ସେ ଏହି ଟଙ୍କା ସରକାରଙ୍କୁ ଫେରାଇ ଦେବାକୁ କହିଛନ୍ତି ମୋ ଆକାଉଣ୍ଟକୁ ପଇସା ଆସିଛି ମୁଁ କିନ୍ତୁ କାମ କରିନି କିନ୍ତୁ ହିତାଧିକାରୀ କାମ କରିଛନ୍ତି କିନ୍ତୁ ସେମାନେ ପଇସା ପାଇନା ମୁଁ ଟଙ୍କା ଫେରିବା ପାଇଁ ଯାଉ ବର୍ତ୍ତମାନ ଚାହୁଁଛି ମୋତେ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ନମ୍ବର ଦିଆଯାଉ ମୁଁ ସେ ଟଙ୍କାରେ ଆକାଉଣ୍ଟ ନମ୍ବରରେ ପଇସା ଫେରାଇବି ଆମ ୱାର୍ଡରେ କାମ ଆସିଥିଲା ଗାଇଦନ ରାସ୍ତା ଏନଆରଜି କାମରେ ବର୍ତ୍ତମାନ 2014 ସାଲରେ କରିଥିବା କାମ 180 ଗୋଟି ଖାତ ତିଆରି କରିଥିଲି ଆଜି ବି ପର୍ଯ୍ୟନ୍ତ ସେଇ ଖାତର ପଇସା ଏକ ପଇସା ବି ମୋ ହାତକୁ ଆସିନି ସରପଞ୍ଚକୁ ବି ଲିଖିଥିବା ସାର୍ ଜଣାଇଥିଲି ବି ଡି ଓ ବାବୁଙ୍କୁ ବି ଲିଖିଥିବା ଜଣାଇଥିଲି କେଉଁ ହିସାବରେ ସେଇ ପଇସା ଆଜି ପର୍ଯ୍ୟନ୍ତ ପାଇପାରିନି ମୁଁ ବି ଜାଣିପାରୁ ନାହିଁ ସେଥିପାଇଁ ସରକାର ପଦକ୍ଷେପ ନେଲେ ଆମ ପଇସାଟା ମିଳିପାରିବ ବୋଲି ଆଶା ଆଉ ତେବେ ପ୍ରଶ୍ନ ଉଠୁଛି ଗରିବଙ୍କୁ କାମ ଯୋଗାଇ ଦେବାକୁ କେନ୍ଦ୍ର ସରକାର ଏମଜିଏନଆରଇଜିଏସ୍ ଯୋଜନା କରିଛନ୍ତି ହେଲେ ରାଜ୍ୟରେ ଯୋଜନାର ସ୍ୱଚ୍ଛତା ନେଇ ଉଠିଛି ପ୍ରଶ୍ନ ଯୋଜନା ଗରିବଙ୍କ ହିତରେ କ'ଣ ଲାଗିବ ଓଲଟା ବଡ଼ ବଡ଼ ସରକାରୀ ଅଫିସର ଖଟିଖିଆଙ୍କୁ ମୋହରା କରି ଲୁଟ୍ କରି ଚାଲିଛନ୍ତି ଯାହାର ତଦନ୍ତ ହେବା ଜରୁରୀ ହୋଇପଡ଼ିଛି କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍